আজি ମୁଁ ଜାଣିପାରିଲି ଯେ ପ୍ରିୟା ବହୁତ ଲାୟକୁଣୀ। ଯେତେ ଅନୁରୋଧ କଲା ପରେ ମଧ୍ୟ ହକ୍ କରିବାକୁ ମନା କରୁଥିଲେ। ଇଚ୍ଛା ଥାଇ ବି ସେ ଲାୟ କରୁଥିଲେ। ପ୍ରେମ ବହୁତ ଦୁଷ୍ଟ। ଯାହା ଜିଦ୍ କରନ୍ତି ତାହା ହିଁ କରନ୍ତି। କାଲି 13 ଫେବୃଆରୀ ମାନେ କିସ୍ ଡେ। କିସ୍ ଡେରେ ମୋତେ ପ୍ରେମ ଆଉ ଛାଡ଼ିବେନି। ମୁଁ ଯିବିନି ଭେଟିବାକୁ। ହାଏ ପ୍ରିୟା। ହେଲୋ। ପ୍ଲିଜ୍ ଆସ। 5 ମିନିଟ୍ ରହିବି ହେଲା। ଆଜି କିସ୍ ଡେ ଅଛି ପରା। ସେଥିପାଇଁ ମୁଁ ଯିବିନି କହୁଛି। ମାନେ ଓହୋ ଠିକ୍ ଅଛି, କିସ୍ କରିବି ନାହିଁ। ତୁମେ ଆସ ପ୍ଲିଜ୍। ଓକେ ଠିକ୍ ଅଛି।